ବନ୍ଧୁକ ମୁନରେ ପଣବତୀ, ଘର ଭିତରେ ଯୁବକଙ୍କ ଫିଲ୍ମ ଷ୍ଟାଇଲ ରିଆକ୍ସନ, 6 ଘଣ୍ଟାରୁ ଅଧିକ ସମୟ ଧରି ଖେଳାଇଲା ଆତଙ୍କରାଜ। ଅପରେସନ ବେଳକୁ ପୋଲିସ ଉପରକୁ ଗୁଳିମାଡ଼, କାବୁ କରିବାକୁ ପୋଲିସ ହେଲା ନାକେଦ। ସକାଳ ପାଖାପାଖି 9ଟା ସମୟ ବଲାଙ୍ଗୀର ଶାନ୍ତିପଡ଼ାରେ ଥିବା ଏହି ଘର ଭିତରେ ଦେଖିବାକୁ ମିଳିଥିଲା ଏଭଳି ଫିଲ୍ମ ଷ୍ଟାଇଲର କାହାଣୀ। ବନ୍ଧୁକ ମୁନରେ ଶିକ୍ଷକଙ୍କ ପରିବାରକୁ ପଣବନ୍ଦୀ କରି ରଖିଥିଲା ଯୁବକ। ବନ୍ଧୁକ ଦେଖାଇ ଗାଳି କରିବା ସହ ମାରିଦେବାକୁ ଧମକ ଦେଇଥିଲା। ଏହି ସମୟରେ କେହି ବାହାର ପଟୁ କବାଟ ଦେଇଥିଲେ, ଫଳରେ ପଟିକରେ ବନ୍ଧ ହୋଇ ରହିଯାଇଥିଲା ଉନ୍ମକ୍ତ ଯୁବକ। ଯୁବକକୁ କାବୁ କରିବା ସହ ପରିବାରକୁ ଉଦ୍ଧାର ପାଇଁ ପୋଲିସ ଘରକୁ ଘେରାବନ୍ଦୀ କରି ରଖିଥିଲା। ତେବେ ଯୁବକ ଜଣଙ୍କ ପାଖରେ ବନ୍ଧୁକ ଥିବାରୁ ପୋଲିସ ଘର ଭିତରକୁ ଯିବାକୁ ସାହସ କରିପାରିନଥିଲା। ଘର ବାହାରେ ଥାଇ ଯୁବକଙ୍କୁ ବୁଝାଉଥିଲା ପୋଲିସ, କିନ୍ତୁ ପୋଲିସର ଏହି ଥିଓରି ଫେଲ୍ ମାରିଥିଲା। ଶେଷରେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟର ଅପରେସନ ପରେ ଘର ପଛପଟ ଦେଇ ଉଦ୍ଧାର ହୋଇଥିଲେ ପଣବନ୍ଦୀ ଥିବା 3 ସଦସ୍ୟ। ସିଡି ଓ ରସି ମାଧ୍ୟମରେ ଝରକା ପଟେ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ମୁଁ ତ ଦୋକାନ ବସିଥିଲି, ଦୋକାନ ଥିଲି, ଆମ ପୁଅ ବେଲା ଗୁଡ଼ିକ ଆସି ଗୋଟେ ଆସିକି ଆଉ ପିଛରେ ମାରିଦେଇ ବୁଝି ଗଲା। ସେ ମୋ ପୁଅ ସବୁ ଲକ୍ ଲକ୍ କରିଦେଲା, ସେମାନେ ସେ ଭାଇମାନେ ଭାଇ ମାଙ୍କୁ କୋଠି ଲକ୍ ଫକ୍ କରିଦେଇଗଲା, କୋଠି ରହିଗଲେ ସେ ହାତ ସେଇଟା କୋଠି ଗୋଟେ ରହିଛି। ଏଇଟା କେତେ ବଡ଼ ଘଟଣା? ଏଇଟା 9ରୁ 10 ବଜେ। ଅପରେସନର ପ୍ରଥମ ଭାଗରେ ପରିବାର ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଭିଯୁକ୍ତ ଯୁବକଙ୍କୁ କିନ୍ତୁ ପୋଲିସ କାବୁ କରିପାରିନଥିଲା। ପୋଲିସ ଓ ଯୁବକଙ୍କ ପରିବାରର ଲୋକଙ୍କୁ ବହୁ ବୁଝାସୁଝା ପରେ ମଧ୍ୟ ପୋଲିସ ହାତରେ ଧରା ଦେଇଥିଲା ଅଭିଯୁକ୍ତ। ପ୍ରାୟ 6 ଘଣ୍ଟା ପରେ ବନ୍ଧୁକଧାରୀ ବିକ୍ରମ ପଣ୍ଡାଙ୍କୁ ପୋଲିସ କାବୁ କରିଛି। ଏହି ଅପରେସନ ବେଳେ ଯୁବକ ଜଣକ 2ରୁ 3 ରାଉଣ୍ଡ ଗୁଳି ମାରିଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଏହା ସହିତ ଅନ୍ତ ହୋଇଛି ସକାଳୁ ଶାନ୍ତିପଡ଼ାରେ ଲାଗି ରହିଥିବା ହାଇ ଡ୍ରାମା। ଦେଖନ୍ତୁ, ସକାଳଠୁ ଆପଣ ଜାଣିଛନ୍ତି ଗୋଟେ ପ୍ରକାର ସିଚୁଏସନ୍ ବାହାରେ ଆସିଥିଲା। ଆମେ ବହୁତ କେୟାରଫୁଲି ଏକ ଅପରେସନ୍ ମନିଟର କରିଥିଲୁ। ଆମର ଏଜିପି ଅସାଧାର ଆଉ ଆଇଏସି ତାଙ୍କ ଲିଡରସିପ୍ରେ ଅପରେସନ୍ ହେଇଛି। ଆଉ ବର୍ତ୍ତମାନର ବାର୍ତ୍ତା ଏହା ଅଛି କି ସମସ୍ତଙ୍କ ଲାଇଫ୍ ସେଫ୍ ଆଣ୍ଡ ସୁରକ୍ଷିତ। ତେବେ ସ୍ପଷ୍ଟ ଦୀପାଲୋକରେ ଘଟିଥିବା ଏହି ଘଟଣା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ବଲାଙ୍ଗୀରରୁ ରାଜ ବାଲୁଙ୍କେଶ୍ୱରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।